ମୁଁ ଚିକକା ଏ ଜୋତା ମରାମତି କରିବାର ଅଛି। ପୁଅ, ଦୁଇ ଘଣ୍ଟା ପରେ ଆସ। କାହିଁକି? ବ୍ୟାଙ୍କ ଯାଉଛି, ଗାଁକୁ ପଇସା ପଠାଇବାର ଅଛି ନା ତୋ ଖୁଡ଼ି ପାଖକୁ। କକା, ବ୍ୟାଙ୍କ ତ ଏଇଠି ଅଛି, ଆପଣଙ୍କ ସାମ୍ନାରେ। କୋଉଠି? ଆପଣଙ୍କର ଏଇ ଫୋନ ବ୍ୟାଙ୍କ ଭଳିଆ କାର୍ଯ୍ୟ କରିଥାଏ। USSD କହନ୍ତି ଏହାକୁ। ବାସ୍ ନିଜର ମୋବାଇଲ ନମ୍ବରକୁ ନିଜର ବ୍ୟାଙ୍କ ଖାତା ସହ ସଂଯୋଗ କରନ୍ତୁ। ନିଜର ଫୋନରେ *99 ହ୍ୟାଶ୍ ଡାଏଲ କରନ୍ତୁ। ଦିଆଯାଇଥିବା ପରାମର୍ଶ ଅନୁସାରେ ବିକଳ୍ପ ଚୟନ କରନ୍ତୁ। ବାସ୍ ହେଇଗଲା, ଆପଣଙ୍କ ପଇସା ଟ୍ରାନ୍ସଫର। ଆହୁରି ବି ଅନେକ ଉପାୟ ଅଛି କକା ପଇସା ନେଣଦେଣ କରିବାର। ତାହେଲେ କ'ଣ ଆଜିଠାରୁ ମୋ ମୋବାଇଲ, ମୋ ବ୍ୟାଙ୍କ ବି, ମୋ ବଟୁଆ ବି? ହଁ କକା, ସମ୍ଭବ ଅଟେ। ଭାରତ ସରକାରଙ୍କ ଦ୍ୱାରା ଜନହିତରେ ଜାରି।